ରୋହରେ କାଠୁରିଆ ନ ପକାଅ ହାଣି। ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ନ ଉଡୁ ପଛକେ ମଧୁମକ୍ଷୀ କାଶେନେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ। ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ଖରା ବେଳେ ବାଟୋଇ ବସେ ତଳ। ଛାଡ଼ି ଯା କାଠୁରିଆ ନ ପକାଅ ହାଣି। ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛର ହର। ତାହାକୁ ଲଗାଇ ଗଲେ ପିତୃ ପିତାମ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲା ଦିନେ ଏହାରି ମୂଳରେ। ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟ କାଳେ ପଥି ଧରି ଛାଇ ତଳେ। ପଢ଼େ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛର ହର। ଦେଖିଅଛି ଏ ଗଛ ମୋ ପିତୃ ପିତାମ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ଉଠନ୍ତି ପକ୍ଷୀଏ ରାବିଏ ହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି। ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।